ଆଚ୍ଛା କୋଭିଡ଼ରେ ବିଭିନ୍ନ ବୟସର ଲୋକ କୋଭିଡ଼ ଆକ୍ରାନ୍ତ ହେଉଛନ୍ତି ଉଭୟ ପୁରୁଷ ଓ ସ୍ତ୍ରୀ ସେମାନେ ମଧ୍ୟ ଆକ୍ରାନ୍ତ ହେଉଛନ୍ତି ଆର୍ଥିକ ସ୍ଥିତି ଦେଖିବାକୁ ଗଲେ ଧନୀ ଲୋକ ବି ଏଥିରେ ଆକ୍ରାନ୍ତ ହେଉଛନ୍ତି ଗରିବ ଲୋକ ବି ଆକ୍ରାନ୍ତ ହେଉଛନ୍ତି ଏହିସବୁ ବିଭିନ୍ନ ବର୍ଗର ଲୋକଙ୍କ କ୍ଷେତ୍ରରେ କୋଭିଡ଼ ଆକ୍ରାନ୍ତ ହେବାବେଳେ ମାନସିକ ସ୍ଥିତିରେ କିଛି ତାରତମ୍ୟ ଆପଣ ଅନୁଭବ କରୁଛନ୍ତି କି ହଁ ମାନସିକ ସ୍ଥିତିରେ ତାରତମ୍ୟ ରହିଛି নিশ্চয়ভাবে আমি যদি দেখিছু কোভিড পরে যদি কৌশি ব্যক্তি বেশি আফেক্টেড হয়ে থাকে সেই মানে হলে আমার যে ক্রোনিক মেডিকা কন্ডিশন লা অর্থাৎ যে পূর্ণ ডাইবেটিস ব্লড প্রেসর বা এচ আই বা কোণী ক্রোনিক মেডিকাল কন্ডি আফেকটেড লে সেকর রোগটা বহু বড়িগুলো অর্থাৎ সেমান মানসিক রোগ বহুল ভাবে সে আক্রান্ত হলে তা সহ ପିଲାମାନେ ବା କିଶୋର କିଶୋରୀମାନେ ଯେତେବେଳେ ସେମାନେ ବାହାରକୁ ନ ବାହାରି ପାରିଲେ ବା ସେମାନଙ୍କ ନର୍ମାଲ୍ ରିଦିମ୍ ଆଫେକ୍ଟେଡ଼ ହେଲା ସେମାନଙ୍କଠାରେ ମଧ୍ୟ ଏହି ଯେଉଁ ମାନସିକ ସମସ୍ୟା ଯେମିତିକି ଚିଡ଼ଚିଡ଼ିଆ ଭାବ ଆଉ ଘରେ ପାଠ ନ ପଢ଼ିବା ବା କୌଣସି କାର୍ଯ୍ୟରେ ସ୍ପୃହା ନ ଆସିବା ରାତିରେ ନିଦ ନହେବା ଏଇସବୁ ଜିନିଷ ଦେଖାଦେଲା ତେଣୁ ଏଇ କୋଭିଡ଼ ସମୟରେ ସାଧାରଣ ଭାବେ ଆମର ଯେଉଁମାନେ ଯେଉଁମାନେ ବୟସ୍କ ବ୍ୟକ୍ତି ଷାଠିଏ ବର୍ଷରୁ ଉର୍ଦ୍ଧ୍ୱ ସେମାନଙ୍କଠାରେ ମଧ୍ୟ ବହୁତ ସମୟରେ ମାନସିକ ରୋଗର ଲକ୍ଷଣମାନ ଦେଖାଦେଲା ତେଣୁ ଆମର ବୟସ ହେଉ ବା ଆମର ଲିଙ୍ଗ ହେଉ ସେଥିରେ ସେତେଟା ପାର୍ଥକ୍ୟ ନାହିଁ କିନ୍ତୁ ଯେଉଁମାନଙ୍କର କ୍ରୋନିକ୍ ମେଡ଼ିକାଲ କଣ୍ଡିସନ୍ ଥିଲା ପିଲାମାନେ ଆଉ ଯେଉଁମାନେ ପ୍ରେଗନାଣ୍ଟ ଲେଡ଼ି ବା ଲାକ୍ଟେଟିଙ୍ଗ ଲେଡ଼ି ଏମାନେ ବହୁଳ ଭାବରେ ଆଫେକ୍ଟେଡ଼ ହୋଇଥିଲେ ଆଉ ଏମାନେ ସବୁଠୁ ବଡ଼ ରିସ୍କରେ ଥିଲେ ଆଉ ତା ସହିତ ଯେଉଁମାନଙ୍କର ସାମାନ୍ୟ କୌଣସି କାରଣରୁ ଆର୍ଥିକନାଟନ ଭାବ ଥିଲା ତାହା ମଧ୍ୟ ମାନସିକ ରୋଗକୁ କିଛି ଭାବରେ ପ୍ରଭାବିତ କରିଥିଲା ଏ ଟିକେ ଆଗରୁ ଆପଣ କହୁଥିଲେ ଯେ କୋଭିଡ଼ ସହିତ ଗୋଟେ ଅହେତୁକ ଭୟ ଜଡ଼ିତ ରହିଛି ତେବେ ଏଇ ଯେଉଁ ଅହେତୁକ ଭୟ ରହୁଛି ଲୋକମାନଙ୍କ ମନରେ ତାହା ନୂଆ କରି କିଛି ରୋଗ ମାନସିକ ରୋଗ ସୃଷ୍ଟି କରିଥିବା ଆପଣଙ୍କ ନଜରକୁ ଆସିଛି କି ନିଶ୍ଚୟ କୋଭିଡ଼ ସମୟରେ ଯେଉଁ ଲୋକମାନଙ୍କର ଅହେତୁକ ଭୟ ରହିଲା ଅହେତୁକ ଭୟ କୌଣସି କାରଣରୁ ଯଦି ଲାଗିକିରି ରୁହେ ତା'ହେଲେ କ'ଣ ହୁଏ ଲୋକଟା ଜେନେରାଲାଇଜ୍ ଆଙ୍ଗଜାଇଟି ଡିଜର୍ଡ଼ରେ ଆକ୍ରାନ୍ତ ହେଲା ପରେ ପରିଶେଷରେ ସେ ମାନସିକ ବିଷାଦ ବା ଡିପ୍ରେସନ୍ ରୋଗରେ ଆକ୍ରାନ୍ତ ହୁଏ ଆଉ ଏଇ ମାନସିକ ବିଷାଦ ବା ଡିପ୍ରେସନ୍ ରୋଗ ଆଉ ଆଙ୍ଗଜାଇଟି ମିଶିକିରି ରହିଲେ ଯଦି ଲୋକମାନଙ୍କର କୌଣସି ମେଡ଼ିକାଲ କଣ୍ଡିସନ୍ ଅଛି ଯେମିତିକି ବ୍ଲଡ଼ ପ୍ରେସର ବା ଡାଇବେଟିସ୍ ଅଛି ସେ ରୋଗ ବି କମ୍ପ୍ଲିକେଟେଡ଼ ହୋଇଯାଏ ଆଉ ତା ସହିତ ଏଇ ରୋଗରେ ନିଦ୍ରାହୀନତା ଭାବ ରହୁଥିବାରୁ ଏହା ସବୁକୁ ଗୋଟେ କମ୍ପ୍ଲିକେଟେଡ଼୍ ସିଚୁଏସନ୍ ଆରାଇଜ୍ କରେ ତେଣୁ ରୋଗୀଟି କମ୍ପ୍ଲିକେଟେଡ଼ ହୋଇ ତା ମାନସିକ ରୋଗ ସହିତ ଶାରୀରିକ ରୋଗ ଯେତେବେଳେ ଥାଏ ଆଉ ତାର ବଡ଼ିର ରୋଗ ପ୍ରତିରୋଧକ ଶକ୍ତି ବା ଇମ୍ୟୁନିଟି କମିଯାଏ କାହିଁକି ନା ଲୋକଟା କ୍ରୋନିକ୍ ଷ୍ଟ୍ରେସରେ ରୁହେ ତେଣୁ ଯେତେବେଳେ ବ୍ୟକ୍ତି କ୍ରୋନିକ୍ ଷ୍ଟ୍ରେସ୍ରେ ରହୁଛି ଇମ୍ୟୁନିଟି କମିଗଲା ଆଉ ଆମର ସାଧାରଣତଃ ଥାର୍ଡ଼ ୱେଭ୍ରେ ତା'ର ଟ୍ରାନ୍ସମିସନ୍ ଟ୍ରାନ୍ସମିସନର ପାୱାର ଯେତେବେଳେ ତା'ର ରୋଗ ପ୍ରତିରୋଧ କମିଗଲା ତେଣୁ ସେ ଶୀଘ୍ର ଟ୍ରାନ୍ସମିଟ୍ ହେଇଯାଏ ତେଣୁ ସମସ୍ତେ ରୋଗ ପ୍ରତିଶ୍ରୁତି ବଢ଼ାଇବା ପାଇଁ ଏହି ଭୟଟାକୁ ମନରୁ ସମ୍ପୂର୍ଣ୍ଣ ଭାବେ ଦୂର କରିବା ଦରକାର ଆଉ ଯିଏ ବି ଆଫେକ୍ଟେଡ଼ ହେଇଛି ପରିବାର ପରିଜନ ବା ବନ୍ଧୁବାନ୍ଧବମାନେ ତାକୁ ସବୁବେଳେ ଆଶ୍ଵାସନା ଦେବା ଦରକାର ନାହିଁ ଏଇ ରୋଗ ଯେତେଦିନ ନା ଦିନେ ଦିନେ ଯିବ ଆଉ ତୁମେ ସମ୍ପୂର୍ଣ୍ଣ ଭାବେ ସୁସ୍ଥ ରହିବ